ହଁ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ନେଲି ବୋଲି ମୁଁ ବହୁତ ଖୁସି ଅଛି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଭ୍ୟାକ୍ସିନ୍ ଯେଉଁଟା ନର୍ମାଲ ଭ୍ୟାକ୍ସିନ୍, ଏଥିରେ କିଛି ଅସୁବିଧା ହେବା କଥା ନୁହଁ କି ହେବନି କାହାର, ତେଣୁକରି ଆମେ କାହାଠୁ ଆଶା ମଧ୍ୟ କରୁନୁ କିଛି କାହାର କମ୍ପ୍ଲିକେସନ୍ ହେବ ବୋଲି। ଆଉ ଯେହେତୁ ଅଲରେଡ଼ି ଟ୍ରାଏଲ୍ ହୋଇଯାଇଛି, 10,000 ଲୋକଙ୍କର ଟ୍ରାଏଲ୍ ହୋଇଛି, କାହାର ଗୋଟେ ରିଆକ୍ସନ୍ ବାହାରିନି, ଏବଂ ଆମେ ମଧ୍ୟ ଏକ୍ସପେକ୍ଟ କରୁନୁ ଆମର କିଛି କାହାର କିଛି ଅସୁବିଧା ହେବ ବୋଲି। ଆଉ ମୋତେ ନିଜକୁ ତ କିଛି ଲାଗୁନି, ମୁଁ ତ ଆମର ପ୍ରଥମେ ନେଲି, ମୁଁ ହ୍ୟାପି। ସେମିତି ନାହିଁ, ଷ୍ଟାଣ୍ଡାର୍ଡ଼ରେ ଆମକୁ ଯେଉଁ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ଅଛନ୍ତି, ଆମେ 30 ମିନିଟ୍ ଜଗିଛୁ, କିନ୍ତୁ ଏମିତି କିଛି ସ୍ପେସିଫିକ୍ ଗାଇଡ଼ଲାଇନ୍ ଆମେ ସବୁବେଳେ ଦେଖୁ ଯେ ଆଡ଼ଭର୍ସ ରିଆକ୍ସନ୍ କିଛି ହେବ ନା ନାହିଁ ଏନି ଡ୍ରଗ୍ର। 30 ମିନିଟ୍ ହେଲା ତା ଟାଇମ୍, ସେଇଥିପାଇଁ ଆମକୁ ରେଷ୍ଟ୍ରିକ୍ଟ କରାଯାଏ 30 ମିନିଟ୍ ଭିତରେ ଅବଜରଭେସନ୍ ରୁହନ୍ତୁ ବୋଲି। ୱି ଆର୍ ଅଣ୍ଡର ଅବଜରଭେସନ୍, କୌଣସି ରୁମ୍ କି କୌଣସି ଜାଗାରେ ଆମେ ଶୋଇନୁ, କିଛି ନାହିଁ, ଅଣ୍ଡର ଅବଜରଭେସନ୍ ଥିଲୁ, ସେମିତି କିଛି ଅସୁବିଧା ନାହିଁ। ନାଇଁ ନାଇଁ, ଆମର ଲଜିଷ୍ଟିକ୍ ପ୍ଲାନ୍ ଅଛି, ଆମେ ଯେଉଁ ଗୋଟେ ଜିନିଷ ହେଲା କେଉଁଠି କାରଣ ହେଲା ପ୍ରଥମଟାର କିଛି ଅସୁବିଧା ହେବ କି ନ ହେବ ଦେଖିକି, ଲଜିଷ୍ଟିକ୍ ଦେଖିକି, ଏମିତି ଦ୍ୟାଟ୍ ଇଜ୍ ଏ ଟେକ୍ନିକାଲ୍ ଜିନିଷ ଯେଉଁଟାକି ଆମେ ଲଜିଷ୍ଟିକ୍ ପାଇଁ କରୁଛୁ। ଏମିତି ଆମର କିଛି ସ୍ପେସିଫିକେସନ୍ ନାହିଁ ଯେ ରବିବାର ଦିନ କିଛି ଅସୁବିଧା ହେବ ବୋଲି ଦେଉନୁ, ସେୟା ନାହିଁ। ଆମର ଏବେ 60 ହୋଇଗଲାଣି, ତ ଆମେ ଏକ୍ସପେକ୍ଟ କରୁଛୁ 100+ ହେବ ବୋଲି।